କେହି ଆପଣଙ୍କୁ ଚାକିରି କରାଇଦେବାର ପ୍ରଲୋଭନ ଦେଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, କାହିଁକିନା ଆପଣ ବି ହୋଇପାରନ୍ତି ଠକାମିର ଶିକାର। ଏଭଳି କିଛି ଘଟଣା ଘଟିଛି ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳର ସନ୍ତୋଷ ମହାରଣାଙ୍କ ସହ। କାହିଁକିନା ବିଦେଶରେ ଚାକିରି କରାଇଦେବା ଏବଂ ମୋଟାଙ୍କର ଟଙ୍କା ମାଗିବା ତାଙ୍କୁ ଭାରି ପଡ଼ିଛି। ଯଦି କହିବା ଦଲାଲ ଟଙ୍କା ମାଗୁଛନ୍ତି ଏବଂ ବିଦେଶରେ ଚାକିରି କରାଇବାର ପ୍ରଲୋଭନ ଦେଖାଉଛନ୍ତି, କେମିତି ଥିଲା ସମ୍ପୂର୍ଣ୍ଣ ଘଟଣା? କାହିଁକିନା କେଉଁଭଳି ଭାବରେ ତାଙ୍କୁ କହିଥିଲେ ଚାକିରି କରାଇଦେବେ ଏବଂ କେଉଁ ଚାକିରି କରାଇଦେବେ ଏବଂ କେଉଁଠି କରାଇଦେବେ ତା'ର ସମ୍ପୂର୍ଣ୍ଣ ତଥ୍ୟ ଆମେ ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଆମ ସହିତ ସନ୍ତୋଷ ଅଛନ୍ତି, ଯେଉଁଟିକି ଦୁବାଇରୁ ଆଜି ସେ ଭୁବନେଶ୍ୱରରେ ଆଜି ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା। ଆଜ୍ଞା, ଆପଣଙ୍କୁ କିଏ ଆଉ କାହିଁକି କହିଥିଲେ କେଉଁଠି ଚାକିରି କରାଇଦେବା ପାଇଁ? ସାର୍, ତା ନାଁ ହେଉଛି କୁମର ବିଶ୍ୱାଳ। ସିଏ ବାଲୁଗାଁର ସେ ଲୋକ, ସିଏ ମୋତେ କାମ କରିବାକୁ ଦୁବାଇ ନେଇକି ଗଲା। ଦୁବାଇ ନେଲା ପରେ ମୋତେ ଏୟାରପୋର୍ଟଠି ମୁଁ ଦୁବାଇରୁ ଓହ୍ଲାଇଲି। ଓହ୍ଲାଇଲା ପରେ ଗୋଟେ ଲୋକଟେ ଆସିଲା ପରେ ମୋତେ ପାସପୋର୍ଟ ମାଗିଲା। ସିଏ ପାସପୋର୍ଟ ମାଗିଲା ପରେ ମୁଁ ପାସପୋର୍ଟ ଦେଲି। ଦେଲା ପରେ 10-20 ମିନିଟ୍ ପରେ ଦୁଆର ପକାଇଦେଲା। ଦୁଆର ଯେମିତି ପକାଇଦେଲା ଆମେ ଭୟ କଲୁ, ନୂଆ ଲୋକ ତ ଭୟ କଲି। ଭୟ କଲେ ତା'ପରେ 10-20 ମିନିଟ୍ ପରେ ସିଏ ଦୁଆର ଖୋଲିଲା, କହିଲା ତମ କମ୍ପାନୀ ତୁମକୁ ନେଇଯିବ ଆଉ ତୁମେ ଯିବ ହଇ ଆଉ। ମୁଁ କହିଲି ସାର୍ ହଉ, ତାହେଲେ ପାସପୋର୍ଟ ଦିଅ, ପୋଲିସ ଧରିବ ଆମକୁ ବାନ୍ଧି ନେଇଯିବ। ତା'ପରେ ସିଏ କହିଲା ହଉ ତାହେଲେ ମୁଁ 4-5 ପରେ ତୁମକୁ ପାସପୋର୍ଟ ଦେବି। ଏମିତି ଭୁତେଇ ଭୁତେଇ ଆମକୁ ଆଉ ପାସପୋର୍ଟ ଦେଲାନି ସିଏ। ତା'ପରେ ଏଠି ଆଜି ନେଇଯିବ, କାଲି 5 ପରେ ଆଉ ଗୋଟିଏ ଅନ୍ୟ ଜାଗା ନେଇଯିବ। ଏମିତି ନେଇ ନେଇ 7-8 ଜାଗା ମୁଁ ନେଇଗଲା। କେଉଁ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇଥିଲେ ଆପଣଙ୍କ ଯେଉଁ ନେଇଥିବା ଲୋକ ଜଣକ? ସାର୍, ସେଇଟା ତ ମୁଁ କହିପାରିନି କେଉଁ ଇଏ ଚାକିରି ନେଇଥିଲେ। ସିଏ ଯେଉଁ ନେଇଥିଲେ ମୋତେ ଯେଉଁ କାମରେ ନେଇଥିଲେ, କଲର କାମ ନେଇଥିଲେ, କଲର କାମ ସେମାନେ ଦେଇପାରିଲେନି ମୋତେ। ମୋତେ ଖାଲି ଏଠିକି ସେଠିକି ଗଲେ, ମୁଁ ତ କହିବା କଥା ମୁଁ ପଇସା ମୋତେ ଚାକିରି ନଦେବ, ମୋତେ ଓଡ଼ିଶା ଆଣି ହଇ ସେଇ କଥା ମୁଁ କହିଲି। ପଇସା ପତ୍ର ମୋର ମୁଁ ଯେତିକି ମୋ ପଇସା କେତେ ଟଙ୍କା ଆପଣଙ୍କ ଠାରୁ ବି ଘର ଲୋକଙ୍କୁ କହିଥିଲେ କି କେତେ ମୋଟାଙ୍କର ଟଙ୍କା ମଧ୍ୟ ମାଗିଥିଲେ? କେତେ ଟଙ୍କା ମାଗିଥିଲେ ଆଉ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା? ଆଉ କେତେ ଦିନ ଆପଣ ଦୁବାଇରେ ରହିଲେ? ମୁଁ ସାର୍ 1.5 ରହିଲି ଦୁବାଇରେ, 1.5 ରହିଲି। ମୋଠୁ 100,000 ନେଇଛି, 1.5 ମାସ ଅଛି, 100,000 ମୋଠୁ ନେଇଛନ୍ତି। ଆଉ ସାର୍, ଖୁଣ୍ଟିଆ ସାର୍ ସିଏ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ସିଏ ଯେତେ ମୁଁ ଯେତେ ତାକୁ ଯୋଗୁଁରୁ ମୁଁ ଆଇଲି, ନହେଲେ ମୁଁ ସେଠି ମରିଯାଇଥାନ୍ତି। ଆଉ ମୁଁ ସେ ଖୁଣ୍ଟିଆ ସାର୍କୁ ବହୁତ ନମସ୍କାର ପକାଉଛି। ଯେଉଁ 1.5 ଲକ୍ଷ ଟଙ୍କା ଯେଉଁ ମାଗିଲେ, କେଉଁ ବାବଦରେ ମାଗିଲେ, କ'ଣ କହିକି ଆପଣଙ୍କୁ ମାଗିଲେ? ଆପଣ ଘର ଲୋକଙ୍କୁ ଯେଉଁ ଫୋନ୍ କରିକି ମାଗିଲେ, ନା କେମିତି କହିଲେ, ନା ଆପଣଙ୍କୁ କହିଲେ କୁହାଇବାକୁ କହିଲେ କି ଏତିକି ଟଙ୍କା ଦରକାର, ବା କେମିତି କ'ଣ ଥିଲା ପ୍ରୋସେସ୍? ସିଏ ମୋତେ ଯେଉଁ ମୁଁ ଯେଉଁ ପଇସାଟା ଦେଇଥିଲି, ମୁଁ 100,000 ଦେଇଥିଲି, ମୋତେ କହିଲେ ତୁ ଚାକିରି ପାଇଁ ତୋତେ ହେଇଯିବ ତୋର ଚାଇନା କମ୍ପାନୀରେ, ଆଉ ତୋର ଚାକିରି ପାସପୋର୍ଟ ଆଇଲା ହେଇ। ମୁଁ ସାର୍ କହିଲି ମୋର ତ ପାସପୋର୍ଟ ମୁଁ ତ କିଛି ଦେଇନି, ପୁଅକୁ ଦେଇନି, ସାଇନ୍ ଦସ୍ତଖତ ପାରିନି, କିଛି କରିନି, ମୋର ପାସପୋର୍ଟ ସବୁ ବିଜା ବିଜା କିନ୍ତି ଆଇଲା ହେଇ। ସିଏ କହିଲେ ତୋର ଆଇଲା ହେଇ, ତୁ ଆଉ ଯାଇପାରିବୁନୁ। ମୁଁ କହିଲି ସାର୍ ମୁଁ ତ ରହିବିନି, ମୁଁ ଗାଁକୁ ପଳେଇବି, ମୋତେ ଟିକେଟ୍ ମୁଁ ତାଙ୍କ ଗୋଡ଼ ହାତ ଧରିଛି। ସିଏ କହିଲେ ପାସପୋର୍ଟ ତୋର କମ୍ପାନୀକି ପଳେଇଛି। ମୁଁ କହିଲି ସାର୍ ମୁଁ ତ ଦେଖିନି କମ୍ପାନୀ, ମୋର କମ୍ପାନୀ କିନ୍ତି ପଳେଇଲା ସେଇଠି। କେମିତି, କେହି ତ ସେଠି ଚିହ୍ନା ନଥିଲେ ଦୁବାଇରେ, କେହି ଚିହ୍ନା ନଥିଲେ ଆପଣଙ୍କର, କେମିତି ରହିଲେ, କେମିତି ଖାଇବା ପିଇବା, କେମିତି କେମିତି ଚଳୁଥିଲେ ସେଠି? ସାର୍ ଗୋଟିଏ ରୁଟି ଦେଇ, ସେ ଗୋଟିଏ ରୁଟି ଆଉ ଡାଲି ଟିକେ ଦେଇ, ସେ ଡାଲି ଦେଇ ଦେଇଦେବ, ଫେରି ଗୋଇଠା ମାରିବ, ଏସବୁ କରେ। ଆଜି ତତେ ଖାଇବୁ, କାଲି ଉପାସ ରହିବୁ, ଆଉ ଥାଳି ଧରିକି ଖାଇବାକୁ ମାଗିବାକୁ ପଡ଼ିବ। ଆପଣ ଏକା ଥିଲେ ସେଇ ଜାଗାରେ, ନା ଅଲଗା ଆଉ ବି ଆପଣଙ୍କ ଭଳିଆ କେତେ ଲୋକ ଥିଲେ, ନା ଆପଣ ଏକା ଥିଲେ? 200 ଲୋକ ଥିଲେ, 200 ଲୋକ। ମୁଁ ମୋ ସାଙ୍ଗରେ ଆଉ 4-5 ଜଣ ଥିଲେ। ସିଏ ସେମିତି ଫସୁଛନ୍ତି, ସିଏ ଯେଉଁ ଅଛନ୍ତି ପଇସା ଯୋଗୁଁରୁ କିଛି କହୁନାହାନ୍ତି, କାଳେ ପଇସା ଦେବନି। ଆପଣ କାହା ସହିତ କେମିତି ଘର ଲୋକଙ୍କ ସହିତ ଆଲୋଚନା କଲେ, କେମିତି ସେମାନେ ଆପଣଙ୍କୁ ଫେରାଇ ଆଣିଲେ, କ'ଣ କଲେ? ଖୁଣ୍ଟିଆ ସାର ଯୋଗୁଁରୁ ମୁଁ ଆଲୋଚନା କରିପାରିଲି, କାହିଁକି ସିଏ ମୋ ବାହାରେ 1.5 ହେଲା ପଇସା ନଥିଲା। ଖୁଣ୍ଟିଆ ସାର ଦେଲାଠୁ ମୁଁ ପଇସା ପକାଇଲି ମୋବାଇଲରେ, ଘର ଲୋକଙ୍କୁ ଫୋନ୍ କଲି। ନିହାତି ଭାବରେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଟଙ୍କା ମଗାଯାଉଛି ଆଉ ଚାକିରି କରାଇଦେବା ପାଇଁ କୁହାଯାଉଛି, ଆଉ ଯଦି କେମିତି ତାଙ୍କର ଯେଉଁ ସନ୍ତୋଷଙ୍କ କହିବା ଅନୁସାରେ ଯଦି କହିବା କି ଡାଲି ଆଉ ରୁଟି ୟାକୁ ହିଁ ଦିଆଯାଉଥିଲା, ଅତ୍ୟାଚାର କରାଯାଉଥିଲା, ବନ୍ଦୀ କରିକି ରଖାଯାଉଥିଲା, ତାଙ୍କୁ ଚାକିରି କରାଇଦେବା ପାଇଁ ପଇସା ମଗାଯାଉଥିଲା, 1.5 ଲକ୍ଷ ଟଙ୍କା ଦେବା ପରେ ମଧ୍ୟ
ଚାକିରି ତ ଚାକିରି ବାଟରେ, କେବଳ ଏଠି ବନ୍ଦୀ ଆଉ ଅନେକ ସମସ୍ୟା ଭିତରେ ସେ ଗତି କରୁଥିଲେ। ଆଜି ଯେହେତୁ ସେ ଭୁବନେଶ୍ୱର ଫେରି ଆସିଛନ୍ତି ଆଉ ତାଙ୍କ ପରିବାର ଲୋକଙ୍କ ସହିତ ଅଛନ୍ତି, ଆଉ ଯେଉଁ ଲୋକ ତାଙ୍କୁ ଫେରାଇ ଆଣିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ବି ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଯଦି କହିବା କି ସନ୍ତୋଷ ମହାରଣା, ଯାହାକୁ ଆପଣ ଦୁବାଇରୁ ଭୁବନେଶ୍ୱର ଫେରାଇ ଆଣିଛନ୍ତି, ଯଦି କହିବା କେଉଁଭଳି ଭାବରେ ସିଏ ଦୁବାଇ ଯାଇଥିଲେ, ଦୁବାଇରୁ କେଉଁଭଳି ଭାବରେ ଆପଣମାନେ ଫେରାଇ ଆଣିଲେ ତାକୁ, ସେଭଳି ସମ୍ପୂର୍ଣ୍ଣ ତଥ୍ୟ ଟିକେ। ହଁ, ଆକ୍ଚୁଆଲି ମୋର ମାଉସୀର ପୁଅର ତାଙ୍କ ଶ୍ୱଶୁରର ସେ ଟାଙ୍ଗୀ, ସେ ଯେତେବେଳେ ମୁଁ ଦେଖିଲି ଏମିତି ସବୁ ତାଙ୍କ ଘରୁ ଶୁଣିଲି ଏମିତି ସବୁ ତା'ର ପ୍ରୋବ୍ଲେମ୍ ହେଇଛି ନା କ'ଣ ହେଇଛି ତା'ର ଘଟଣା, ମୁଁ ତା ସାଙ୍ଗରେ କଥା ହେଲି। ସେ ପିଲାଠୁ ମୋତେ ଫୋନ୍ କଲା, କଲା ଏମିତି ଏମିତି ମେସେଜ୍ ତ ଫୋନ୍ ଆସୁପାରୁନଥିଲା, ମୁଁ ଗୋଟେ ମେସେଜ୍ କଲା ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ଆଉ କ'ଣ କରିବା ନା ଠିକ୍ ଅଛି ତୁମେ ଗୋଟେ କାମ କର। ଆଉ ମୁଁ ତା'ପରେ ସେଠୁ ବରାଳ ବାବୁ ମୋର ଗୋଟେ ଫ୍ରେଣ୍ଡ ବରାଳ ବାବୁ ସାଙ୍ଗରେ ଅଛନ୍ତି ବର୍ତ୍ତମାନ, ବରାଳ ବାବୁ ସାଙ୍ଗେ ସାଙ୍ଗେ ମୁଁ ଜଣେଇଲି ଏମିତି ଏମିତି ଜିନିଷ ବରାଳ ବାବୁ, ଆଉ ଏମିତି ସେ ପିଲା ବର୍ତ୍ତମାନ କହୁଛି, ଆଉ ସେ ଦୁବାଇରେ ବର୍ତ୍ତମାନ ଖାନାପିନା ତା'ର କିଛି ନାହିଁ, ଆଉ ତାକୁ କ'ଣ ଗୋଟେ ସାହାଯ୍ୟ କରାଯାଉ, ଆଉ ସାହାଯ୍ୟ ନକଲେ ସେ ମରିଯିବ, ବର୍ତ୍ତମାନ ଗୋଟେଇ ଖାଉଛି, ଆଉ କ'ଣ କରିବେ ଆପଣ ଟିକିଏ ସାହାଯ୍ୟ ଦରକାର। ସେ ହେଠୁ ସାଙ୍ଗେ ସାଙ୍ଗେ ତାଙ୍କର ପ୍ରିୟ ସାଙ୍ଗ ଖୁଣ୍ଟିଆ ବାବୁ ଥିଲେ, ଖୁଣ୍ଟିଆକୁ ସାଙ୍ଗେ ସାଙ୍ଗେ ସେ କଲ୍ କଲେ ମୋ ପରିସ୍ଥିତିରେ, କଲ୍ କରିକି କଲେ ସାଙ୍ଗେ ସାଙ୍ଗେ ଖୁଣ୍ଟିଆ ବାବୁ ରିସିଭ୍ କଲେ, କଲେ କ'ଣ ହେଇଛି ନା ପିଲା ଆମକୁ ଯାଏ ତା ଲୋକେସନ୍ ପଠ, ମୁଁ ସାଙ୍ଗେ ସାଙ୍ଗେ ତା ଲୋକେସନ୍ ପଠେଇଲି। ସେ ଯେତେବେଳେ ଦାଢ଼ି ଫାଡ଼ି ତା'ର ଛାଡ଼ିଦେଲା, ଦେଢ଼ ମାସ ହେଲା ଠିକ୍ରେ ଖାନା ଖାଇନି, ଗୋଟେ ରୁଟି ତାକୁ କୁଆଡ଼େ ବାନ୍ଧି ଦେଉଛନ୍ତି, ତିନି ଚାରିଟା ତାକୁ ପଠେଇ ସାରିଲେଣି ତେଳକୁ, ତା'ର ଗୋଟେଇ ଖାଇଲା, କହିଲା ମୁଁ ଗୋଟେଇ ଖାଉଛି ଆଉ ଖାଇନା କିଛି ନାହିଁ। ମୁଁ କହିଲି ଖାନା ନାହିଁ ଗୋଟେଇ ଖାଉଛି, ଆଉ ଠିକ୍ ଅଛି ମୁଁ ସାଙ୍ଗେ ତା ବରାଳ କହିଲି ଏମିତି ଖାନା ଗୋଟେଇ ଖାଉଛି କ'ଣ କରିବା ତାକୁ ଟିକେ ସାହାଯ୍ୟ ଟିକେ କର। ତା'ହେଲେ ସାଙ୍ଗେ ସାଙ୍ଗେ କଲେ ହଁ ଠିକ୍ ଅଛି, ଖୁଣ୍ଟିଆ ବାବୁକୁ ମୁଁ ଫୋନ୍ କରୁଛି, ଖୁଣ୍ଟିଆ ବାବୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ସେଇଠୁ ଆସିଲେ ପହଞ୍ଚିଲି ତା ପାଖରେ, ପହଞ୍ଚିକି ତାକୁ 2000 ଟଙ୍କା ଦେଲେ, ତୁ କାହା ଦାଢ଼ି ଫାଡ଼ି ରାମ୍ପେ, ଦାଢ଼ି ଫାଡ଼ି ରାମ୍ପିକି ତୁ ଠିକ୍ରେ ଥା, ଏଇଠି ତୋତେ କିଏ ହଲେ ପାରିବେନି, ମୁଁ ଯାଉଛି କଥା ହେଇକି ଆସିବି, ତୋର ପାସପୋର୍ଟ ସେ କମ୍ପାନୀ ସହିତ କଥା ହେବି। ତା'ପରେ ସେ କମ୍ପାନୀ ଖୋଜିଲେ, କମ୍ପାନୀ ଖୋଜି ସେ କମ୍ପାନୀ ପାଇଲେ, ପାଇକି ତା ପାସପୋର୍ଟ ଆଣିଲେ, ଭିଜା ଆଣିଲେ, ଆଣିକି କହିଲେ ତୁ ବସେ ମୁଁ ତାକୁ ଯାଉଛି ତୋ କରୋନା ଟେଷ୍ଟ ପାଇଁ। ସେଠୁ ପଇସା ମିନିମମ୍ ସେ ଯାହା ତା କରୋନା ଟେଷ୍ଟ ହେଇନଥିଲା, କରୋନା ଟେଷ୍ଟ ପାଇଁ ଦୁଇ ଦିନ ଗୋଟେ ଦିନ ଲାଗିଲା, କରୋନା ଟେଷ୍ଟ କରାହେଲା, କରାହେଇକି ତାକୁ ହେଠୁ ସେ ଗାଡ଼ି ଫାଡ଼ି ଖର୍ଚ୍ଚ କରିକି ସେ ଯାହା ହଉ ଯେମିତି ପ୍ରକାର ଖୁଣ୍ଟିଆ ବାବୁକୁ ଧନ୍ୟବାଦ ଦେଉଛି, ଯେ ବରାଳ ବାବୁକୁ ବି ଧନ୍ୟବାଦ ଦେଉଛି। ଆଉ ଯଦି କହିବା କି କେଉଁ କମ୍ପାନୀରେ ଚାକିରି କରାଇଦେବା ପାଇଁ ନେଇଥିଲେ, ଆଉ କେଉଁଭଳି ଭାବରେ ଠକାମିର ଶିକାର କରାଇଲେ ତାଙ୍କୁ, ସେମାନେ ଏମାନେ ସବୁ ତାଙ୍କ ଘରକୁ ବି ଯାଇଥିଲି, ସେ ପିଲାର ଘରକୁ ଯାଇଥିଲି, ଦଧି ନୟାପଲ୍ଲୀ ତା ଘର ବାଲୁଙ୍ଗା ପାଖରେ, ସେ ଯାଉ ଯାଉ ମୋତେ ଶୋଧିଲା, ଭଣ୍ଡପକର ଶୋଧିଲା, ମାଗିଆ ଭଉଣିଆ ଶୋଧିଲା, ଗଲା କି ଜାଣିନୁ। ତା'ପରେ ଖଲ୍ଲିକୋଟ ଥାନା ଆଇଏସି ପାଖକୁ ଗଲି, ଥାନା ଆଇଏସି ପାଖକୁ ଗଲି, ଆଇଏସି ମୁଁ କଥା ହେଲି, ମୁଁ କହିଲି ମୁଁ ପଲିଟିକାଲ୍ ଲୋକ ଗୋଟେ ଆଜ୍ଞା ଆପଣଙ୍କ ପାଖକୁ ଆସିଛି, ଆପଣଙ୍କୁ ଗୋଟେ ସାହାଯ୍ୟ ଦରକାର, କହିଲା ହଉ ଠିକ୍ ଅଛି ତାକୁ ଡକଉଛି। ସେ ସାର୍ ଡକେଇଲେ, ଡକେଇ ସେ କହିଲା ମୁଁ 4 ଦିନ ଭିତରେ ତୁମ ଆଣିବ, ତା'ର କିଛି ଶୁଣିଲାନି। ତା'ପରେ ସେଠୁ ମୁଁ ତାକୁ କହିଲି ଆରେ ତୁ କ'ଣ ହଇରାଣ କରୁଛୁ କାହିଁକି, ଆରେ ତାହେଲେ ଲୋକ ଗରିବ ଲୋକ ଆଉ ତୁ ହଇରାଣ କରୁଛୁ କ'ଣ ପାଇଁ, ହେଁ ମୋତେ ଭାରମ୍ଭ ଶୋଧିଲା, ମାନେ ଏବେ ଅସଭ୍ୟ ଭାଷାରେ ଶୋଧିଲା, ସେ ଭାଷା ମୁଁ ଆପଣଙ୍କ ସାଙ୍ଗରେ ବର୍ଣ୍ଣନା କରିପାରୁନି, ଆଉ ଯେଉଁଟାକି ମାନେ ସୀମା ବାହାରେ। ଯେଉଁ କୁମାର ନାଁଟି ଯେଉଁ ସାମ୍ନାକୁ ଆସୁଛି, କୁମାର ବିଶ୍ୱାଳ ଭଳି ଯେଉଁ ସାମ୍ନାକୁ ଆସୁଛି ନାଁଟି, ସେ କେବଳ ଏହି ଲୋକ ନା ଏଭଳି କାମ ସେ କରୁଛି, ସେ ନେଇକି ସେଠି ଫସଉଛି, ତା ସାଙ୍ଗରେ ଆହୁରି ସେଠି ବହୁତ ଦଲାଲ ମାନେ ବୁଲୁଛନ୍ତି ମାର୍କେଟରେ, ଯେଉଁଟାକି ସମସ୍ତେ ଜାଣିଛନ୍ତି ସେମାନଙ୍କୁ, ସେମାନେ ଦଲାଗିଲି କରିକି ସେଠି ନେଇଯାଉଛନ୍ତି, ସେ ଛାଡ଼ି ଦେଉଛନ୍ତି, ୟାଙ୍କର କିଛି ରିସ୍କ ନାହିଁ, ଏଠି ୟାଙ୍କେ ଖାଲି ପଇସା 10-20 ହଜାର 30 ହଜାର ପାଇଯିବେ, ତା'ପରେ ପୁଣି ଦଲାଲ ଅଛନ୍ତି ଦିଲ୍ଲୀରେ, ଦିଲ୍ଲୀବାଲା ସେଠୁ ସେମାନେ ପଠାଇଦେବେ, ସେଠୁ ପଠାଇକି ସେମାନେ କ'ଣ ଠକି ଯାଇଛନ୍ତି। ଏମିତି ଇଏ କ'ଣ ଗୋଟେ ଲୋକ 100-200 ଲୋକ ଏମିତି ବୁଲୁଛନ୍ତି, ତାଙ୍କର ପାସପୋର୍ଟ ନାହିଁ, ଭିଜା ନାହିଁ, କିଛି ନାହିଁ, ଖାଲି ରାତି ପାଇଲେ ଓଡ଼ିଆ ଲୋକମାନେ ବୁଲୁଛନ୍ତି ସେଠି, ସେ ତା'ର କାହିଁ ନାହିଁ ବର୍ତ୍ତମାନ ତାଙ୍କୁ ମୁଁ ଲାଇଭ୍ ଦେଖିଛି, ସେମାନେ ଗୋଟେଇ ଖାଉଥିଲେ ରାଜା ରାସ୍ତାରେ। ୟାକୁ ତ ମୋର ଚିହ୍ନା ପରିଚୟ ଥିଲା ବୋଲି ଭାରି କଷ୍ଟମର୍, ସେ ବଳା ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ବୋଲି ମୁଁ ବାଗେ ଖୁଟିଆ ବାବୁ ପାଇଲି ବୋଲି ମୁଁ ଆଇଲି, ବୁଝିଲେ କି ନାହିଁ। ତେଣୁ କେତେ ଲୋକ ଅଛନ୍ତି ଏମିତି 200-300 ଲୋକ ଅଛନ୍ତି ଏମିତି ବୁଲୁଛନ୍ତି, ତାଙ୍କର ପାସପୋର୍ଟ ନାହିଁ, ଭିଜା ନାହିଁ, କିଛି ନାହିଁ, ଚାକିରି କରିବା ନାଁରେ ଏମାନେ ସବୁ ପଠାଇ ଦେଉଛନ୍ତି, ତାଙ୍କର କିଛି କାମ ଏମାନଙ୍କର ଔକାତ କିଛି ନାହିଁ ଯେ ଚାକିରି ଦେବା ସେଠି, ଏମାନେ କେବଳ ପଇସା ଲୋଳବେଳେ 10-20 ହଜାର ପାଇଯାଉଛନ୍ତି, ପିଲାମାନେ ପଠାଉଛନ୍ତି, ସେମାନେ 2 ବର୍ଷ ବୁଲୁଛନ୍ତି ବୁଲୁଛନ୍ତି ବୁଲୁଛନ୍ତି, କେଉଁଠି ଯଦି କାମ ମିଳିଲା ଉଦ୍ଦେଶ୍ୟ କ'ଣ ଏଇ ପିଲାମାନଙ୍କୁ ଏଇଠୁ ନେଇକି ସେଠି ଯେଉଁ ଚାକିରି ନାଁ ଦେଇକି ଗୋଟେ ଯେଉଁ କରୁଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏମାନଙ୍କର, ମୁଖ୍ୟ ଉଦ୍ଦେଶ୍ୟ କ'ଣ କି ଏମାନେ ଖାଲି ଭାବୁଛନ୍ତି ଆମେ 10-20 ହଜାର 30 ହଜାର ପାଇଗଲୁ, ଲକ୍ଷ 1 ଲକ୍ଷ ପାଇଗଲୁ ଆମେ ଓକେ, ସେମାନେ 2 ବର୍ଷ ପର୍ଯ୍ୟନ୍ତ ଗରିବ ଲୋକମାନେ, ଏମାନେ ଗରିବ ଲୋକମାନେ, ଏମାନେ ବିଶ୍ୱାସ କରି ଆଙ୍କ ଘରକୁ ଗଲେ କିଏ ଗୋଟେ ଶିକ୍ଷିତ ଲୋକ ନାହାନ୍ତି, ଏମାନେ କିଛି ଜାଣିନି, ଇଏ ବି ଶିକ୍ଷିତ ନାହିଁ, ସିଏ ବି ଶିକ୍ଷିତ ନାହିଁ, ତା ମା ଶିକ୍ଷିତ ନାହିଁ, ତା ବାପା ଶିକ୍ଷିତ ନାହିଁ, ତା ଭାଇ ଶିକ୍ଷିତ ନାହିଁ, କେହି ଶିକ୍ଷିତ ନାହାନ୍ତି, ହେଲେ ସେମାନେ କ'ଣ ଜାଣିବେ, ଶିକ୍ଷିତ ତ କେହି ନାହାନ୍ତି, ସେମାନେ ଜାଣିବେ କ'ଣ କେଉଁଠିକି ପଠେଇଲା, ପିଲା ଯାଇଥିଲେ ଯାଇଥିଲା, ତା ସ୍ତ୍ରୀ ଗଲେ ଗଲା, ଏମାନେ କ'ଣ ଜାଣିବେ, ଏମାନେ ତ ଶିକ୍ଷିତ ନାହାନ୍ତି, ଏକରେ ଏମାନେ ତ ପାଠ ସାଠ କିଛି ଜାଣିନାହାନ୍ତି, ସେମାନେ ଯାଇକି ଫର୍ସେଇଲା, ସେ ଦିମାନେ ବୁଲୁ, ବର୍ଷେ ବୁଲୁ, ଝିଅ ବୁଲୁଛୁ ବୁଲୁ, ବିକମାଗୁ ବାଡ଼ଉ ମାରୁ, ତାଙ୍କ ଗୋଟେ କିଡ଼ନାପ୍ ଟାଇପ୍ର କାମ ଚାଲିଛି ଏଠି।
माने बंदी करबा टंका रोजगार करबा ए मानु नै कि सेठी गुटे माने जो दादन भलिया खटबा सेई भली काम करो पूरा पूरा दादन कोन ताठु आ हिन काम करचंदी जोटा कि ए माने खाली पैसा पकड़ देबे ए माने गरीब लोक माने उठे के नै जाउचंदी लख टका नै माने सुना बंधा भंगा पके कि जमी बाड़ी बंधा पके कि टंका लख टका दे देले से नै कि पड़ला पैसा पैसा नहीं से दिल्ली पठेला दिल्ली वाला ताको पठे देले से दिल्ली वाला मते भी बहुत धमकेला कहला एमते जिनस कोन करबी कोन नै मु कहले बोन रे कौन तुम नेल ताकू भसई दल एम कह अनुसार मुझे सुनि लाइव देखिली दुईश लोक एमती पड़ी राधा रास्तार बुलूं पासपोर्ट ना को कंपानी भितर ताला मराई जाऊँच कंपानी भितर पसा ही बाहरी पारे दु वर्ष आप बाहरी पारे पांच वर्ष बाहरी पारे दस वर्ष बाहरी पारे आप बाहरी पारे ना भितर समाजसेवी हिसाब से कौन कह चाहिए जो भाई फेक कल आस दलाल मान कल जो चाकरी करवा ना लोक मान जो ठगुं जो दलाल मान बर्तमान टाउटर मान सब होती केमी तार गोटे व्यवस्था गवर्नमेंट भी चिंता करूँ समाज भी चिंता करूँ मोर जनता लोक मान भी मोर रिक्वेस्ट करुच्ची लोक मे बेकार प्रलोभना भितर न फसंतु केमी तुम शांति यही आमर यार बहुत जिनस अच्छी से खातु बचुना कि बाहर को जवा ना सब लख लख टा दिव ना किसी दरकार नहीं मोर पान दुकान खंडे बस कि हईराण हूँ ना निहाती भाव में जो कह कि प्रलोभन में फसंतु ना आदि फसुं सावधान होती कहीं आप देख पाथे संतोष महाराणा जी कि खोर्धा टांगी रही थे किम भाव में अत्याचार सम्मुखीन होते सेठी केमती बंदी कराई रखा जाता केमी पैसा मगा जाता से घर लोक कि फेक कल आस गाँवर कौन सी लोक जदि आप प्रलोभन देखा कि जगह को नौकर कम कराइदे चाकरी कराइदे ना तेल आपरे फसंतु ना भुवनेश्वर कैमरा पर्सन आदित्यों सह कविता स्वाई अर्गस न्यूज।